ଈଶ୍ୱରଙ୍କ ସୃଷ୍ଟିରେ ଏକ ମୂଲ୍ୟବାନ ଅବଦାନ ହେଉଛି ବନ୍ଧୁତା। ପ୍ରକୃତରେ ବହୁତ ଶକ୍ତି ଅଛି ଏ ବନ୍ଧୁତାରେ, ନହେଲେ କି ବା ସାମର୍ଥ୍ୟ ଥିଲା ସୁଦାମାଙ୍କ ପାଖରେ, ଯାହାର ପାଦ ସ୍ୱୟଂ ଶ୍ରୀକୃଷ୍ଣ ଧୋଇ ଦେଇଥିଲେ। ବନ୍ଧୁତା ଏମିତି ଏକ ନିସ୍ୱାର୍ଥପର ସମ୍ପର୍କ, ଯିଏ ତୁମ ଉପରେ ଅଭିମାନ କରି ଦୂରେଇ ଯାଇଥିଲେ ମଧ୍ୟ ତୁମ ଦୁଃଖ ସମୟରେ ଆସି ସାଥ୍ ଦିଏ। ବନ୍ଧୁତା ଏମିତି ଏକ ଅନୁଭବ, ଯିଏ ପାଖରେ ଥିଲେ କୌଣସି ସମସ୍ୟାକୁ ଭୟ ଲାଗେନି। ବନ୍ଧୁତା ଏମିତି ଏକ ଚାବିକାଠି, ଯିଏ ତୁମକୁ ତୁମେ ଭାଙ୍ଗି ପଡ଼ିଥିବା ସମୟରେ ବି ନଚେଇ ଦିଏ। ବନ୍ଧୁତା ଏମିତି ଏକ ପବିତ୍ର ବନ୍ଧନ, ଯାହାକି ଜାତି, ଧର୍ମ, ବର୍ଣ୍ଣ କାହାକୁ ବି ଖାତିର ନ କରି ଗଢ଼ି ଉଠିଥାଏ। ବନ୍ଧୁତା ଏମିତି ଏକ ସରଳ ହୃଦୟ, ଯିଏ ମନ ଭିତରେ ଚାପି ରଖିଥିବା ଅନେକ ଗୁଡ଼ାଏ ଅବୁଝା କଥାକୁ ବୁଝିପାରେ ଆଉ ବୁଝେଇପାରେ। ବନ୍ଧୁତା ଏମିତି ଏକ ଜୋକେରର ନାଁ, ଯିଏ କେବେ କାନ୍ଦିବାକୁ ଦିଏନି, ସବୁବେଳେ ହସଉଥାଏ। ବନ୍ଧୁତା ଏମିତି ଏକ କାର୍ଟୁନର ପ୍ରତିଛବି, ଯାହାକୁ ଦେଖିବା କ୍ଷଣେ ମୁହଁରେ ଅଜାଣତରେ ହସ ଆସିଯାଏ।